ଅବସ୍ଥା ହେଉଛି, ମୁଁ ଟାଙ୍ଗି ତହସିଲଦାର ମ୍ୟାଡ଼ାମକୁ ମୁଁ ଆଜି ତିନିଥର ଯାଇ କହିଲି। ଆମ ଗାଁର ହରିପୁର ଗାଁରୁ ବହୁ ଯୁବକମାନଙ୍କୁ ନେଇକି ମୁଁ ତାଙ୍କ ସାଙ୍ଗରେ ଅଭିଯୋଗ କଲାଣି, ଏଠି ଗୋଟେ ଲାଇଟ୍ କଲେ ଆଲୋକୀକରଣ ବ୍ୟବସ୍ଥା କରାଯାଉ। କାରଣ ଏଠି ଯେଉଁଭଳି ଭାବରେ ଏଠି ଯେଉଁ ମଦ କାରବାର ଚାଲିଛି, ଯେଉଁ ଲୋକଟି ଆସିଲେ ମଦ୍ୟପାନ କରିକି ସେ ଘରକୁ ଯାଉଛି, ତାକୁ ମଦ୍ୟପାନ ପ୍ରଥମେ ବନ୍ଦ କରାଯାଉ। ଦ୍ୱିତୀୟତଃ ଏଠି ଆଲୋକୀକରଣ ବ୍ୟବସ୍ଥା କରାଯାଉ। ଏମ୍ ଜି ଏମ୍ ଯାଇକି, ଏମ୍ ଜି ଏମ୍ ଯାଇକି ଆଲୋକୀକରଣ ବ୍ୟବସ୍ଥା କରାଗଲେ ଏଠି ଝିଅ ବୋହୂମାନେ 6ଟା ବେଳକୁ, ଯେଉଁ ଆମର ଟଙ୍କିଆ ଠାରୁ ଏବେ ଗୋଟେ କମ୍ପାନୀ ହେଇଯାଇଛି, ବହୁତ ଝିଅ ପିଲା ଏଠି ଯାଉଛନ୍ତି, ମା ଭଉଣୀମାନେ ଏଠି ସୁରକ୍ଷିତ ଭାବରେ ଯିବେ। ଯଦି ଆଲୋକୀକରଣ ବ୍ୟବସ୍ଥା କରାଯାଏ, ତାହେଲେ ଆମ ଗାଁ ଏବଂ ଆମ ଅଞ୍ଚଳ ସମସ୍ତେ ପ୍ରଶାସନଙ୍କ ନିକଟରେ ଚିରଉପକୃତ ହେବେ। ଭାଇ, ଆଉ କ'ଣ କ'ଣ ଅସୁବିଧା ଏଠି ଅଛି? କ'ଣ କରେଣ୍ଟ ପାଇଁ ନିଶ୍ଚିତ ଥିବ। ଆପଣମାନେ ଯେଉଁ ଭିଜୁଆଲ ଜରିଆରେ ଆମେ ଦେଖାଉଛୁ, ସମ୍ବେଦନଶୀଳ ବା ଦୁର୍ଘଟଣା ରାସ୍ତାରେ ଘଟିଛି, ଆଲୋକୀକରଣ ହେଉଛି ତାର ମୁଖ୍ୟ ପ୍ରସଙ୍ଗ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ବାର ବାର ତହସିଲଦାର ମ୍ୟାଡ଼ାମଙ୍କୁ ଅନୁରୋଧ ବି କରିଛନ୍ତି। ହରିପୁର ଗ୍ରାମବାସୀମାନେ ଯାଇ, ମାନେ ଯୁବକମାନେ ଯାଇକି ଅଭିଯୋଗ କରିଛନ୍ତି ଯେ ଏଇ ଏଇ ଘଟଣା ଯୋଗୁଁ ଆମର ମାନେ ଅସୁବିଧା ବିଶେଷ ଭାବରେ ହେଉଛି ଏବଂ ମଦ୍ୟପାନ ଗୋଟେ ନିଶ୍ଚିତ ମୁଖ୍ୟ କାରଣ ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆମେ ପ୍ରଶାସନ କି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଆମେ ଅନୁରୋଧ କରିବୁ ଏହାର ଦାବିକୁ ତୁରନ୍ତ ଦୃଷ୍ଟି ଦେବା ପାଇଁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ଭାବରେ ଆମର ଏଠି ଯେଉଁ ଜନସାଧାରଣ ଅଛନ୍ତି, ନିଶ୍ଚିତ ଭାବରେ ଯାତାୟାତ ସୁବିଧାରେ କରିପାରିବେ ଏବଂ ଲୋକମାନଙ୍କର ମଙ୍ଗଳ ନିଶ୍ଚିତ ଭାବରେ ହେବ। ଏଭଳି ଦୁର୍ଘଟଣା ଜନିତ ଘଟଣାକୁ ନିଶ୍ଚିତ ଭାବରେ ଏଡ଼ାଇ ଦିଆଯାଇପାରିବ।